ଭାରତୀ। ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ବହୁତ ଏଫେକ୍ଟିଭ୍ ମୁଲତାନୀ ମାଟିର ଫେସ୍ ପ୍ୟାକ୍। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଆକ୍ନି ପ୍ରୋବ୍ଲେମ୍, ପିମ୍ପଲ୍ସ ପ୍ରୋବ୍ଲେମ୍ ଆଉ ପିଗମେଣ୍ଟେସନ୍ ସବୁଦିନ ପାଇଁ ଦୂର ହୋଇଯିବ, ଯଦି ଆପଣ ଏହାକୁ ରେଗୁଲାର ୟୁଜ୍ କରୁଛନ୍ତି। ଆପଣଙ୍କୁ ଏହି ଫେସ୍ ପ୍ୟାକ୍ ସପ୍ତାହକୁ ଆଟଲିଷ୍ଟ ଥରେ ୟୁଜ୍ କରିବାକୁ ପଡ଼ିବ। ଆଉ 3ରୁ 4 ସପ୍ତାହ ୟୁଜ୍ କରିଲା ପରେ ଆପଣ ନିଜେ ଫିଲ୍ କରିବେ, ଆପଣଙ୍କ ଆକ୍ନି ପ୍ରୋବ୍ଲେମ୍, ପିମ୍ପଲ୍ସ ପ୍ରୋବ୍ଲେମ୍ ଆଉ ପିଗମେଣ୍ଟେସନ୍ ଦୂର ହେବାକୁ ଲାଗୁଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏହି ମୁଲତାନୀ ମାଟିର ଫେସ୍ ପ୍ୟାକ୍ଟି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ ଆଳୁ। ଆଳୁର ଚୋପା ଛଡ଼ାଇ ଏହାକୁ ଧୋଇ ଦିଅନ୍ତୁ। ଏହାପରେ ଏହି ଆଳୁକୁ କୌଣସି ଭେଜିଟେବୁଲ୍ ଗ୍ରେଟର ଦ୍ୱାରା ଗ୍ରେଟ୍ କରିଦିଅନ୍ତୁ। ଏହା କରିବାର ମୁଖ୍ୟ କାରଣ ହେଉଛି ଆଳୁର ଜୁସ୍ ଗୁଡ଼ିକୁ ବାହାର କରିବା। ଆଳୁକୁ ପୁରା ଗ୍ରେଟ୍ କରିବା ପରେ ଗୋଟିଏ ସଫା କପଡ଼ା ସାହାଯ୍ୟରେ ଆଳୁର ଜୁସ୍ ଗୁଡ଼ିକୁ ବାହାର କରନ୍ତୁ। ପ୍ରଥମେ ଏହି ଆଳୁ ଗୁଡ଼ିକୁ ଏହି ସଫା କପଡ଼ା ଉପରେ ରଖନ୍ତୁ ଆଉ ଏହି କପଡ଼ାକୁ ପ୍ରେସ୍ କରି ଜୁସ୍ ଗୁଡ଼ିକୁ କଲେକ୍ଟ କରନ୍ତୁ। ଆମର ଆଳୁ ଜୁସ୍ ଏବେ ରେଡି ହୋଇଗଲା। ଏବେ ଏଥିରେ ଆମେ ଆଡ୍ କରିବା 2 ଚାମଚ ମୁଲତାନୀ ମାଟି, 1 ଚାମଚ ଆଳୁ ଜୁସ୍ ମଧ୍ୟ ଏଠାରେ ଆଡ୍ କରନ୍ତୁ। ଏବେ ଆମକୁ ଦରକାର ରୋଜ୍ ୱାଟର। ଆପଣ ଯେକୌଣସି ରୋଜ୍ ୱାଟର ୟୁଜ୍ କରିପାରିବେ। ମୁଁ ଏଠାରେ ଡାବରର ରୋଜ୍ ୱାଟର ବ୍ୟବହାର କରିଛି। ଏବେ ଏଥିରେ ଆମେ 1 ଚାମଚ ରୋଜ୍ ୱାଟର ବ୍ୟବହାର କରିବା। ମୁଁ ଏଠାରେ ସମାନ କ୍ୱାଣ୍ଟିଟିର ଆଳୁ ଜୁସ୍ ଏବଂ ଗୋଲାପ ଜଳ ଆଡ୍ କଲି। ଏବେ ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଫେସ୍ ପ୍ୟାକ୍ ଆମର ଏବେ ପୁରା ରେଡି ହୋଇଗଲା। ଏବେ ଏହି ଫେସ୍ ପ୍ୟାକ୍କୁ ନିଜ ମୁହଁରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏହିପରି। ଫ୍ରେଣ୍ଡସ୍, ମୁଲତାନୀ ମାଟିରେ ଅଧିକ ପରିମାଣର ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ମିଳିଥାଏ, ଯାହା ଆପଣଙ୍କ ଫେସ୍କୁ ବହୁତ ଧଳା କରିଥାଏ, ଫେସ୍ରେ ବ୍ରଣ ହେବାକୁ ଦେଇନଥାଏ। ଏଥିସହିତ ମୁଲତାନୀ ମାଟି ଏକ୍ସଟ୍ରା ଅଏଲ୍ ତିଆରି ହେବାରେ ବାଧା ମଧ୍ୟ ସୃଷ୍ଟି କରିଥାଏ। କେବଳ ଅଏଲ୍ ନୁହେଁ, ଆକ୍ନି ସ୍କାର୍କୁ ମଧ୍ୟ ଦୂର କରିଥାଏ। ଏଥିରେ ୟୁଜ୍ ହୋଇଥିବା ଆଳୁ ଜୁସ୍ରେ ଆଣ୍ଟିବ୍ୟାକ୍ଟେରିଆଲ କ୍ୱାଲିଟି ରହିଥାଏ, ଯାହା ବ୍ରଣ ହେବାରେ ରୋକିଥାଏ, ଆକ୍ନିକୁ ଶେଷ କରିବାରେ ସହାୟତା ମଧ୍ୟ ହୋଇଥାଏ। ଏହି ଫେସ୍ ପ୍ୟାକ୍କୁ ଆପଣଙ୍କୁ ନିଜ ମୁହଁରେ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ହିଁ ରଖିବାର ଅଛି। ଫ୍ରେଣ୍ଡସ୍, ପୁରା 15 ମିନିଟ୍ ପରେ ଆମର ଫେସ୍ ପ୍ୟାକ୍ ପୁରା ଶୁଖିଯାଇଛି। ଏବେ ଆପଣଙ୍କୁ ନିଜ ଫେସ୍କୁ ନର୍ମାଲ ୱାଟର ଦ୍ୱାରା ୱାଶ୍ କରିଦେବାର ଅଛି। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ବେଶୀ ଏଫେକ୍ଟିଭ୍ ଅଟେ, ଯଦି ଆପଣ ଏହାକୁ ସବୁବେଳେ ବ୍ୟବହାର କରୁଛନ୍ତି। ଆପଣ ମଧ୍ୟ ମୁଲତାନୀ ମାଟିର ଏହି ଫେସ୍ ପ୍ୟାକ୍ଟି ନିଜ ଘରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।